ଛତୁ ମସଲା ଏମିତି, ଏହାକୁ ଗୋଟେ ଥାଳି ଜାଗାରେ 2 ଥାଳି ଭାତ ଖାଇଦେବେ, ଚିକେନ୍ ମଟନ୍ ସବୁ ସାଇଡ଼୍ କରି। ଗୋଟେ ନୂଆ ଉପାୟରେ ତିଆରି କରିବା, ଚିକେନ୍ ମଟନ୍ ସବୁ ଭୁଲିଯିବେ ଛତୁ ଆଗରେ। ବଡ଼ମାନେ ତ ସେମିତି ହିଁ ପସନ୍ଦ କରିଥାନ୍ତି। ଏହି ରେସିପିକୁ ତିଆରି କରିବେ, ଛୋଟମାନେ ମଧ୍ୟ ଖୁବ୍ ପସନ୍ଦ କରିବେ ଏହି ରେସିପିଟି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଏଠିରେ ନେବା ଛତୁ, ଯେଉଁଟାକି ମୁଁ 250 ଗ୍ରାମ ଛତୁ ନେଇଛି। ଏହା ୱେଷ୍ଟର ଛତୁ, ଯେଉଁଟାକି ଆମେ ଢିଙ୍ଗରି ଛତୁ ମଧ୍ୟ କହିଥାଉ। ଏହିପରି ମୁଁ ଲମ୍ବା ଲମ୍ବା କାଟି ନେଇଛି, ଧୋଇ ମଧ୍ୟ ନେଇଛି ଏହାକୁ ଭଲ ଭାବରେ। ଆପଣମାନେ ଚାହିଁଲେ ବଟମ୍ ଛତୁ କିମ୍ବା ପାଳ ଛତୁ ମଧ୍ୟ ନେଇପାରିବେ। ଛୋଟ ଛୋଟ ଆଳୁ ଅଧା ଗିନା, ଯେଉଁଟାକି ଟିକେ ବଡ଼ ସାଇଜ୍ ରଖିଛି। ଏଇଟା ନେଉଛି ଦେଶୀ ପିଆଜ ପାଞ୍ଚ ଛଅଟାକୁ 2 ଖଣ୍ଡ ଲେଖାଏଁ କରି ନେଇଛି। ଏବେ ଦେବା ହଳଦୀ ଗୋଟେ ଛୋଟ ଚାମଚ, ମସଲା ଗୁଣ୍ଡ, ଯେଉଁଟାକି ତରକାରୀ ମସଲା ଗୁଣ୍ଡ ଗୋଟେ ଛୋଟ ଚାମଚ। ଏହିପରି କଲେ ଛତୁର ଟେଷ୍ଟ ଆହୁରି ବଢ଼ି ଯାଇଥାଏ। ଏବେ ଆମେ ସ୍ପେଶିଆଲ ମସଲା ତିଆରି କରିବା, ଯେଉଁଠାରେ କି ଦେବା କିଛି ଖଣ୍ଡ ଅଦା, କିଛି କୋଲା ରସୁଣ, ମେଞ୍ଚାଏ ଧନିଆ ପତ୍ର ଦେବା, ଯେଉଁଠାରେ କି ଆହୁରି ଟେଷ୍ଟ ବଢ଼ି ଯାଇଥାଏ। କଞ୍ଚା ଲଙ୍କା ଦେବା ଏଥିରେ। ରାଗ ନିଜ ଅନୁସାରେ କମ୍ ବେଶୀ କରିପାରିବେ। ଗୋଟେ 2 ଚାମଚ ପାଣି ଦେଇ ଏହାକୁ ବାଟି ନେବା। ଏହିପରି ଦରଦରା ବାଟି ନେବେ। ପେଷ୍ଟ କରିଦେଲେ ଏହାର ସେତିକି ଭଲ ଟେଷ୍ଟ ଆସିନଥାଏ। ତ ଯେଉଁ ମସଲା ଆମେ ବାଟି ନେଇଛୁ, ଛତୁରେ ଢାଳିଦେବା ଏବଂ ଏହି ମସଲା ଯୋଗୁଁ ଛତୁର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଏବେ ଦେବା କିଛି କୋଲା ରସୁଣ, ଯେଉଁଥିରେ କି ଟେଷ୍ଟ ଆହୁରି ମଧ୍ୟ ବଢ଼ିଯାଇଥାଏ। ଏହିପରି ହାତରେ ମିକ୍ସ କରିପାରିବେ, ନହେଲେ ଚାମଚରେ ମଧ୍ୟ ମିକ୍ସ କରିପାରିବେ। ଏହିପରି ପ୍ରୋସେସ୍ କଲେ ଛତୁର ଆହୁରି ଟେଷ୍ଟ ବଢ଼ିଯାଇଥାଏ। ଆପଣମାନେ ଏହି ରେସିପିକୁ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ଏବେ ଆମେ ଏହାକୁ ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। ଏହି ମଝିରେ ଆମେ ଗୋଟେ ପେଷ୍ଟ ତିଆରି କରିବା, ଟମାଟୋ ପେଷ୍ଟ। ଯେଉଁ ଜାରରେ ଆମେ ମସଲା ତିଆରି କରିଥିଲା, 2ଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ପେଷ୍ଟ କରିନେବା। କଢ଼େଇକୁ ଭଲ ଭାବରେ ଗରମ କରିବା। କଢ଼େଇ ଭଲ ଭାବରେ ଯେତେବେଳେ ଗରମ ହେଇଥାଏ, ଆମେ ଯେଉଁ ମସଲା ଜିନିଷ କିମ୍ବା ତରକାରୀ ତିଆରି କରିଥାଉ, ସେହା ଲାଗିନଥାଏ। ତ 2ଟି ବଡ଼ ଚାମଚ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। 2ଟି ଶୁଖା ଲଙ୍କା, ଖଣ୍ଡିଏ ତେଜପତ୍ର, ଗୋଟେ ଖଣ୍ଡ ଡାଲଚିନି, ଅଳେଇଚ, ଗୋଟେ ଛୋଟ ଚାମଚ ଜିରାକୁ ଫୁଟେଇ ନେଲା ପରେ, ଏବେ ଦେଖନ୍ତୁ, 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କାଟି ତେଲରେ ଦେବା ଆଉ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ନହେଲେ ଆମର ତରକାରୀ ମିଠା ଲାଗିଥାଏ। ସେଥିପାଇଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଆଞ୍ଚକୁ କମ୍ କରି ଆମେ ଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ତେଲରେ ଦେଲେ ଏହାର କଲର୍ ଭଲ ଭାବରେ ଆସିଥାଏ ଏବଂ ଗୋଲେଇ ନେଇ ଏବେ ଦେବା ଟମାଟୋ ପେଷ୍ଟକୁ, ଯେଉଁଟାକି ଆମେ ତିଆରି କରିଥିଲା। ଭଲ ଭାବରେ ମିକ୍ସ କରିଦେବା। ଟମାଟୋକୁ ପେଷ୍ଟ କରିଦେବା ମାତ୍ରେ ଝୋଳଟା ଖୁବ୍ ବହଳ ହେଇଥାଏ, ବହଳିଆ ଅଂଶ ରହିଥାଏ। ଏବେ ଏହାକୁ ଗୋଟେ ମିନିଟ୍ ଢାଙ୍କି ଦେବା ସିଝିବା ପାଇଁ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଏହା ଟିକେ କମ୍ ହେଇଯାଇଛି। ଏବେ ଦେବା ଜିରା ଧନିଆ ଗୁଣ୍ଡ ଅଧ ଚାମଚ, ତରକାରୀ ମସଲା ଗୁଣ୍ଡ ଅଧ ଚାମଚ ଦେବା, କିଚେନ୍ କିଙ୍ଗ ମସଲା ଗୁଣ୍ଡ, ଯେଉଁଥିରେ କି ସ୍ୱାଦ ଆହୁରି ବଢ଼ିଯାଇଥାଏ। ଏହାକୁ ଆମେ ଭଲ ଭାବରେ 5 ମିନିଟ୍ ଯାଏ କମ୍ ଆଞ୍ଚରେ ଭାଜି ନେବା, ପୁରା ଏହିପରି ହେବା ଯାଏଁ। ଏବେ ଦେଖନ୍ତୁ, ଅଧଘଣ୍ଟା ପରେ ଆମର ଛତୁ ପୁରା ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଏହିପରି ପ୍ରୋସେସ୍ ତିଆରି କରିବା ଯୋଗୁଁ ଛତୁର ଆହୁରି ଟେଷ୍ଟ ବଢ଼ିଯାଇଥାଏ। ଏବେ ଆମେ ମସଲାରେ ସବୁ ଛତୁ ଗୁଡ଼ାକ ଦେଇଦେବା ଆଉ ଏହାକୁ ଭଲ ଭାବରେ ଗୋଲେଇ ନେବା। ଗୋଟେ ମିନିଟ୍ ଯାଏଁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲେଇ ନେବା, ଯେଉଁଥିରେ କି ଛତୁର ଖୁବ୍ ଭଲ ଟେଷ୍ଟ ଆସିବ। ଏହିପରି ଗୋଟେ ମିନିଟ୍ ଏହାକୁ ଭଲ ଭାବରେ ଭାଜି ଢାଙ୍କୁଣି ଢାଙ୍କିଦେବା ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ଗଲା ପରେ ଆମେ ଢାଙ୍କୁଣି କାଢ଼ି ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ସ୍ୱାଦ ଅନୁସାରେ ଦେଇ ଏହାକୁ ଭଲ ଭାବରେ ଭାଜି ନେବା। 2 ମିନିଟ୍ ଭଲ ଭାବରେ ଭାଜି ନେବା, ଯେଉଁଥିରେ କି ଏହାର ଖୁବ୍ ଭଲ ଟେଷ୍ଟ ଆସିବ। ଛତୁ ଏହିପରି ରାନ୍ଧିଲେ ଖୁବ୍ ପସନ୍ଦ ଆସିଥାଏ ଘରେ ସମସ୍ତଙ୍କୁ। ଦେଖନ୍ତୁ, 2 ମିନିଟ୍ ଢାଙ୍କୁଣି ଢାଙ୍କି ଛାଡ଼ିଦେଲା ପରେ ଛତୁ କେତେ କମ୍ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ମିନିଟ୍ ଭଲ ଭାବରେ ଭାଜି ନେବା। ଏହିପରି ଭାଜିଲେ ଖୁବ୍ ଭଲ ଟେଷ୍ଟ ଆସିଥାଏ। ତ ଆମେ ଏହିପରି ଭାଜି ନେବା। ଭାଜି ନେଲା ପରେ ଦେଖନ୍ତୁ, ଏଇଥିରେ ଦେଢ଼ କପ୍ ପାଣି ଦେବା। ଆପଣ ନିଜ ଅନୁସାରେ ପାଣି ଦେଇପାରିବେ। ଏହା ନିଜ ଅନୁସାରେ ପାଣି ଦେଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ପାଣିକୁ ଭଲ ଭାବରେ ଘାଣ୍ଟି ସବୁ ଏବେ ଦେବା ଆମେ ମସଲା ଗୁଣ୍ଡ, ଯେଉଁଟାକି ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ ତ ଆମେ ପ୍ରଥମେ ବି ଦେଇଥିଲା। ଏବେ ଦେଖନ୍ତୁ ଢାଙ୍କୁଣୀ, ଏହାକୁ ଆମେ 10 ମିନିଟ୍ ପାଇଁ ଢାଙ୍କିଦେବା। ମଝିରେ 5 ମିନିଟ୍ ପରେ ଆମେ ଢାଙ୍କୁଣୀ କାଢ଼ି ଆଲୁକୁ ଚେକ୍ କରିନେବା। 5 ମିନିଟ୍ କମ୍ ଆଞ୍ଚରେ ଢାଙ୍କିଲା ପରେ ଆମର ଆଲୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଆହୁରି 5 ମିନିଟ୍ ଆମେ ଲୋ ଆଞ୍ଚରେ ଏହାକୁ ଢାଙ୍କିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଆମର ଛତୁ ମସଲା ତରକାରୀ ରେଡ଼ି ହେଇଯାଇଛି। ଏହା ଖୁବ୍ ଟେଷ୍ଟି ଲାଗିଥାଏ ଭାତ ସାଙ୍ଗରେ କିମ୍ବା ରୁଟି ପରଟା ସାଙ୍ଗରେ। ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ସହିତ ସେୟାର କରିବେ, ଯେଉଁଥିରେ କି ସେମାନେ ମଧ୍ୟ ଏପରି ଟେଷ୍ଟି ରେସିପି ତିଆରି କରିପାରିବେ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଆଉ ଆହୁରି ନୂଆ ନୂଆ ରେସିପି ଦେଖିପାରିବେ ଆପଣମାନେ ସମସ୍ତଙ୍କ ଠାରୁ ପ୍ରଥମେ। ଆଜିର ଏହି ରେସିପିଟିକୁ ଟ୍ରାଏ କରିବେ, ଛୋଟମାନଙ୍କୁ ମଧ୍ୟ ଖୁବ୍ ପସନ୍ଦ ଆସିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏହିପରି ଗୋଟେ ନୂଆ ରେସିପିରେ। Thanks for watching.